ଶ୍ରୀମନ୍ଦିରରେ ମୂଷା ଆତଙ୍କ। ମହାପ୍ରଭୁଙ୍କ ଗର୍ଭଗୃହରେ ମୂଷା। ଜନ୍ତାଠାରୁ ବଡ଼ ବଡ଼ ମୂଷା। ମୂଷା ଅସରପାକୁ ନେଇ ବଢ଼ିଲା ଟେନସନ। କିଏ କହୁଛି ସତ? ମହାପ୍ରଭୁଙ୍କ ସେବା ପୂଜାରେ 24 ଘଣ୍ଟା ନିୟୋଜିତ ହୋଇଥିବା ସେବାୟତ, ନା ନିଜ ମୁଣ୍ଡରୁ ଦୋଷ ଖସାଇ ଭକ୍ତଙ୍କ ଆକ୍ରୋଶରୁ ମୁକ୍ତି ପାଇବାକୁ ଥିବା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ସୃଷ୍ଟି ହୋଇଛି ଏବେ ଦ୍ୱନ୍ଦ୍ୱ। ମହାପ୍ରଭୁଙ୍କ ଗର୍ଭଗୃହରେ ଏବେ ମୂଷା ଆତଙ୍କ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ରତ୍ନ ସିଂହାସନରେ ଡିଆଁ ମାରୁଛନ୍ତି ବଡ଼ ବଡ଼ ମୂଷା। ଦାରୁଦେଓଙ୍କ ଶ୍ରୀମସ୍ତକ ଉପରେ ଲାଗିଥିବା କନକମୁଣ୍ଡି ଚାନ୍ଦୁଆରେ ହଜାର ହଜାର ସଂଖ୍ୟାରେ ମୂଷା ଘର କରି ରହୁଛନ୍ତି। ସେପଟେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ପରେ ଅନ୍ଧାରର ସୁଯୋଗ ନେଇ ଠାକୁରଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗନାଗୁଣୀ ଦୌଡ଼ିକୁ ମଧ୍ୟ କାଟୁଛନ୍ତି। ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ଯୋଗୁଁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଏବେ ସଙ୍କଟରେ। ସେପଟେ ମୂଷା ଉତ୍ପାତ ଯୋଗୁଁ ଏବେ ପ୍ରତ୍ୟେକ ମାସର କିଛି ଦିନ ବ୍ୟବଧାନରେ ମହାପ୍ରଭୁଙ୍କ କନକ ଲାଗି ହେଉଥିବାରୁ ଶ୍ରୀମୁଖ ପ୍ରତି ବିପଦ ରହିଥିବା କହିଛନ୍ତି ସେବାୟତ। ତେଣୁ ଖୁବ୍ ଶୀଘ୍ର ଅଧିକରୁ ଅଧିକ ଜନ୍ତା ଶ୍ରୀମନ୍ଦିର ଭିତରେ ବସାଇବାକୁ ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ଭିତରେ ଗର୍ଭଗୃହରେ ମହାପ୍ରଭୁଙ୍କର ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, କୌଣସି କିଛି ଅସୁବିଧା ନାହିଁ ଶ୍ରୀଅଙ୍ଗ ପାଇଁ। ଯେତେବେଳେ ଯାହା ମୂଷା କିମ୍ବା ଅସରପା ପାଇଁ ତାଙ୍କ ପାଇଁ ଯାହା ପ୍ରତିକାର କରିବା କଥା, ଆମର ତା ଭିତରେ ପରମ୍ପରା ଅନୁସାରେ ଯାହା ପ୍ରତିକାର କରିବା କଥା ସମସ୍ତ ବ୍ୟବସ୍ଥା ଗ୍ରହଣ କରାହେଉଛି। ପରମ୍ପରା ତା ଭିତରେ ଯାହା ଆଲୋ ହୋଇପାରିବ ସେ ଅନୁସାରେ ସବୁ ବନ୍ଦୋବସ୍ତ କରାହେଉଛି। ମଝିରେ ପର୍ଟିକୁଲାର୍ଲି ଯେତେବେଳେ ରଥଯାତ୍ରା ସମୟରେ ଗର୍ଭଗୃହ ମେଣ୍ଟେନାନ୍ସ କରାହେଉଛି, ସେତେବେଳେ ଯେଉଁଠି ଯାହା ଯଦି ଫାଙ୍କ କେଉଁଠି ରହିଥିବ, ରାସ୍ତାକୁ ଗୋଟେ ଯଦି ମୂଷା ଆସିବାର ଥିବ, ସବୁ ପୁରା ଭଲ ଭାବରେ ବନ୍ଦ କରାହେଉଛି। ମୁଁ ଆଜ୍ଞା 35 ବର୍ଷ ପାଇ ଘଟିଲିଣି 35 ବର୍ଷ ମୂଷା ଯାହା ଥିଲେ ବର୍ତ୍ତମାନ ଏଇନେ ଅଧିକ। କ'ଣ କ'ଣ ବାସ୍ତବରେ ସବୁ ଅସୁବିଧା ହେଉଛି ମୂଷା ଦ୍ୱାରା, କ'ଣ କ'ଣ କ୍ଷତି ହେଲାଣି ମହାପ୍ରଭୁଙ୍କର? ମହାପ୍ରଭୁଙ୍କ ଯେଉଁ ପଇତା ଲାଗି ହେଉଛି, ଯେଉଁଟା ମହାପ୍ରଭୁଙ୍କର ଅସ୍ତ୍ର ଯେଉଁଟା, ସେଇଟାକୁ ମୂଷା ପୁରା କାଟି ଦେଉଛି। ଯେମିତିକି ଆପଣ କହୁଥିଲେ ନାଗନାଗଣି ଦୌଡ଼ୁ, ମହାପ୍ରଭୁଙ୍କ ଚାନ୍ଦୁଆ ଉପରେ ମଧ୍ୟ ମୂଷା ଘର କରିଛନ୍ତି। ନିଶ୍ଚୟ ନିଶ୍ଚୟ ଚାନ୍ଦୁଆ ଉପରେ ବହୁ ମୂଷା ଅଛନ୍ତି, ଯେଉଁ ମୂଷା ଝାଡ଼ା କରୁଛି, ଆମର ଅସ୍ତ୍ରବ ଝାଡ଼ା କରୁଛି, ନିଶା ପଡ଼ିଯାଉଛି, ଏବଂ ଆଖି ଉପରେ ପଡ଼ୁଛି, ଆଖି ଉପରେ ପଡ଼ୁଛି, ଝାଡ଼ା ଭଲ ଦେଖାହେଉନି, ଆମକୁ ଦେଖିଲେ ଭଲ ଦେଖାହେଉନି। ଏଥିରୁ ପ୍ରତି ମାସକୁ ହେଉଛି ଦୁଇଥର ବର୍ଣ୍ଣ ଲେଖାଉଛି, ଆଉ ଦୁଇଥର ବର୍ଣ୍ଣ ଲେଖାଇଲେ ମହାପ୍ରଭୁଙ୍କ ଶରୀର ଖରାପ ବି ହେଇଯିବ, କାହିଁକି ବର୍ଣ୍ଣକଟା ଆପଣଙ୍କର ପାଣି ପାଣି ଯଦି ଆମେ 2 ମାସକୁ ଥର ଲାଗିବା କଥା, ଆମେ ଯଦି ତାକୁ ମାସକୁ ଯଦି ଦୁଇଥର କରିବା, ସେ କ'ଣ ହେବ ଶରୀରଟା? ଯେ ଜନ୍ତା ଯେତିକି ଜନ୍ତା ଆମର ପଡ଼ିବାର ଅଛି, ସେ ଜନ୍ତାକୁ ଆଉ ଟିକେ ଯଦି ଆମେ ଅଧିକା ଅଂଶ ତାକୁ ଯଦି କାର୍ଯ୍ୟକାରୀ କରାଯାଆନ୍ତା, କେଜାଣି ମୂଷା ଗୋଟେ ଜାଗାରେ ଯୋଡ଼େ ପଡ଼ନ୍ତି କି 4ଟା ବେଳେ 5ଟା ପଡ଼ନ୍ତି, ଯେଉଁ ଗୋଟେ ଯେଉଁ ଘର ଭିତରେ ମୂଷାଙ୍କର ଆଉ ଅସଡ଼ମାଙ୍କର ଜନ୍ତା ଘର, ଆଉ ତା ଭିତରେ ଆମେ ଗୋଟେ କି ଯୋଡ଼େ ଜନ୍ତା ପକେଇକି ତା ଭିତରେ ଗୋଟେ ଯୋଡ଼େ ମୂଷା ଧରି ପକେଇଲେ ମୂଷା ଖାଲି। ଦାରୁ ବିଗ୍ରହଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ଏବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଅସନ୍ତୋଷ ଭରିଛି। ବଡ଼ସିଂହାର ବେଶ ପରେ ମୂଷାଙ୍କୁ ଆୟତ କରିବା ପାଇଁ ସମୟ ସମୟରେ ପ୍ରଶାସନ ପକ୍ଷରୁ ଜନ୍ତା ବସାଯାଉଥିବା ବେଳେ ମୂଷାର ଆକାର ଏବେ ଜନ୍ତା ଆକାରକୁ ବଳେଇ ଗଲାଣି। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ ଶ୍ରୀଅଙ୍ଗ ସୁରକ୍ଷା ପ୍ରାଥମିକ ବୋଲି ମତ ପ୍ରକାଶ କରିଛନ୍ତି। ହେଲେ ସେବାୟତ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଉତ୍ତର ମେଳ ନ ଖାଇବା ଏବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ଅଛି କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବନ୍ଧା ହୋଇଥିବା ନାଗନାଗୁଣୀ ଦୌଡ଼ିକୁ ମୂଷାମାନେ କାଟି ସାରିଥିବା ବେଳେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ବେପରୁଆ ଉତ୍ତରକୁ ନେଇ ସେବାୟତ ମହଲରେ ଅସନ୍ତୋଷ ଦେଖାଦେଇଛି। ଏବେ ପ୍ରଶ୍ନ ଉଠୁଛି, ଦାରୁ ବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ଅଛି ତ? ଯଦି ସୁରକ୍ଷିତ ନାହିଁ, ତେବେ କିଏ ରହିବ ଜବାବଦେହି? ବେଳ ଥାଉ ଥାଉ ସାବଧାନ ନହେଲେ ନେଡ଼ିଗୁଡ଼ କୋହଳିକୁ ବହିଯିବାର ଆଶଙ୍କା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।